ଏଇଟା ଆଜି ଦେଖିବା କି ଶାଗ ଏଇଟା ଦେଖନ୍ତୁ ତ ଆମ ଘରକୁ ଇଏ କି ଶାଗ ଧରିକି ଆସେ। ଏଟା କି ଶାଗ? ମୁଁ ନା ଜାଣିନାହିଁ। ନା ଜାଣିନାହିଁ କିନ୍ତୁ ଶାଗ ଆଣିଛି ଆଉ ଦେଖି ଲୋକ କହନ୍ତି ଭଲ ଲାଗେ ବୋଲି ଦେଖିବା ଖାଇ ଦେଖିବୁ କେମିତି ଲାଗୁଛି। ହଉ ଦେଖିଆ ମୁଁ ବି ନା ଜାଣିନି ଶାଗର ନା। ଆପଣ ମାନେ ଯଦି ଜାଣିଥିବେ ଆମକୁ କମେଣ୍ଟ ମାଧ୍ୟମରେ ଜଣେଇବେ ଆଉ। ଏ ଦେଖନ୍ତୁ ଭଲ ଭାବରେ ପାଖରୁ ଦେଖଉଛି ଏଇଟା ଦେଖନ୍ତୁ ଫୁଲ ହୁଏ ନା ତାର ଟିକେ ଦେଖିବା କେମିତି ଫୁଲ ଦେଖାନି ଦେଖା ତ ଫୁଲ ଗୁଡା ଛିଣ୍ଡେଇ ଦେଲେ ନା କଣ? ହଉ ଦେଖନ୍ତୁ ଏଇଭଳିଆ ଫୁଲ ହବ ଶାଗଟା କିନ୍ତୁ ଖାଆନ୍ତୁ। ଆପଣ ମାନେ ଯଦି ଚିହ୍ନି ପାରିଲେ ଆମକୁ ନିହାତି କମେଣ୍ଟ ମାଧ୍ୟମରେ